କାଶ୍ମୀର ଫାଇଲ୍ସ ପରେ ବିବେକ ଅଗ୍ନିହୋତ୍ରୀଙ୍କ ନୂଆ ଫିଲ୍ମ। ନୂଆ ଫିଲ୍ମର ନାଁ ହେଉଛି ଭ୍ୟାକ୍ସିନ୍ ୱାର। ବିବେକ ଅଗ୍ନିହୋତ୍ରୀ ନିଜେ କହିଲେ କାହିଁକି ଫିଲ୍ମର ନାଁ ଭ୍ୟାକ୍ସିନ୍ ୱାର ରଖାଯାଇଛି। ବିଭିନ୍ନ ଅକୁହା ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଛର କଷ୍ଟ ଓ ପୀଡ଼ାକୁ ଅତ୍ୟନ୍ତ ସରଳତାର ସହ ରୂପେଲି ପରଦା ଉପରେ ଦେଖାଉଥିବା ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଦର୍ଶକମାନଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ପ୍ରସଙ୍ଗକୁ ନେଇ ଆସୁଛନ୍ତି। ଦ କାଶ୍ମୀର ଫାଇଲ୍ସ, ବୁଧ ଇନ୍ ଟ୍ରାଫିକ୍ ଜାମ୍, ଦିଲ୍ଲୀ ଫାଇଲ୍ସ ଭଳି ହାର୍ଡକୋର୍ ଫିଲ୍ମ ତିଆରି କରିଥିବା ବିବେକ ଅଗ୍ନିହୋତ୍ରୀ ଏବେ ସାରା ବିଶ୍ୱକୁ କୋଭିଡ୍ ସମୟରେ ତିଆରି ହୋଇଥିବା ଭ୍ୟାକ୍ସିନ୍ର କାହାଣୀକୁ ଦେଖାଇବାକୁ ଯାଉଛନ୍ତି। ଗତ ନଭେମ୍ବର ମାସ 10 ତାରିଖ ଦିନ ଏହି ଫିଲ୍ମର ଫାର୍ଷ୍ଟ ଲୁକ୍ ସେୟାର କରାଯାଇଥିଲା। ଏହି ଫିଲ୍ମର ଏକ ଝଲକ ଦେଖାଇ ବିବେକ ଅଗ୍ନିହୋତ୍ରୀ ଟ୍ୱିଟରରେ ଲେଖିଥିଲେ ଯେ ଯୁଦ୍ଧର ଏକ ଏଭଳି କାହାଣୀ ଯାହା ସମ୍ପର୍କରେ ଆପଣ ଜାଣିନାହାନ୍ତି, ଏପରି ଯୁଦ୍ଧର କାହାଣୀ ଯେଉଁଥିରେ ବିଜ୍ଞାନ ଓ ଭାରତୀୟ ମୂଲ୍ୟବୋଧର ବିଜୟ ହେଲା। ପ୍ରଥମେ ଫିଲ୍ମର ଫାର୍ଷ୍ଟ ଲୁକ୍ ସେୟାର କରିବା ପରେ ବିବେକ ଅଗ୍ନିହୋତ୍ରୀ ଏବେ ସେ ଏହି ଫିଲ୍ମର ନାମ ଭ୍ୟାକ୍ସିନ୍ ୱାର କାହିଁକି ରଖିଛନ୍ତି। ବିବେକ ଅଗ୍ନିହୋତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି ଓ ଏଥିରେ ଏହି ଫିଲ୍ମର ନାମ ସେ କାହିଁକି ଭ୍ୟାକ୍ସିନ୍ ୱାର ରଖିଛନ୍ତି ତାର କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ କୋଭିଡ୍ ଓ ଲକଡାଉନ୍ କାରଣରୁ କାଶ୍ମୀର ଫାଇଲ୍ ସିନେମାରେ ଖୁବ୍ ଡେରି ହେଉଥିଲା, ସେତେବେଳେ ଆମେ ବଡ଼ ଅସୁବିଧାରେ ଥିଲୁ। ସେତେବେଳେ ମୁଁ କୋଭିଡ୍ ଉପରେ ଖୁବ୍ ରିସର୍ଚ୍ଚ କରିଥିଲି ଓ ମୁଁ ପୁରା ଟିମ୍କୁ ଏହା ଉପରେ ରିସର୍ଚ୍ଚ କାମରେ ଲଗାଇ ଦେଇଥିଲି। ସେ ଆହୁରି କହିଛନ୍ତି ଯେ କାହାକୁ ମଧ୍ୟ ଜଣାନଥିଲା ଯେ ଭ୍ୟାକ୍ସିନ୍ କିଏ ତିଆରି କରିଛି। ଲୋକମାନେ ବଡ଼ ବଡ଼ ଲୋକମାନଙ୍କର ନାଁ ନେଉଥିଲେ, ଏହି ଭ୍ୟାକ୍ସିନ୍କୁ ସାଧାରଣ ଲୋକମାନେ ତିଆରି କରିଛନ୍ତି। ଯେତେବେଳେ ଆମେ ଏହା ଉପରେ ରିସର୍ଚ୍ଚ କଲୁ ସେତେବେଳେ ଜାଣିବାକୁ ପାଇଲୁ ଯେ ଭାରତ ଉପରେ ବାୟୁ ଯୁଦ୍ଧ କରାଯାଇଥିଲା। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଭାଇ ଏ ଥା କି ଜବ ହମ କଶ୍ମୀର ଫାଇଲ୍ସ ଡିଲେ ହୋ ରହି ଥି ବିକଜ ଅଫ କୋଭିଡ ଆଣ୍ଡ ଲକଡାଉନ ତୋ ହମ ଲୋଗ ନା ବହୁତ ପରେଶାନ ଥେ ତୋ ମୈନେ ବହୁତ କୋଭିଡ ପେ ରିସର୍ଚ୍ଚ କରନା ଚାଲୁ କି ଫିର ପୁରୀ ଟିମ କୋ ଲଗା ଦିଆ ଔର ଦେନ ବି ଫିଗର୍ଡ ଆଉଟ କି ଏକ ଇଣ୍ଡିଆ କେ ଅଗେନଷ୍ଟ କ୍ୟୁକି ଇଣ୍ଡିଆ ଭ୍ୟାକ୍ସିନ ବନା ରହା ଥା। पहली बात तो किसी को ये नहीं पता था कि ये वैक्सीन बनाई किसने। सब लोग ना बड़े बड़े नाम लेते हैं पर ये बनाई है बहुत सिंपल साइंटिस्ट लोगों ने जो पूरे टाइम लैब में बंद रहे एंड स्पेशली द वुमेन जो बाइयां नहीं थी तो बर्तन भी धोती रही, बच्चों का भी ख्याल रखती रही, सास ससुर का भी और दिन रात लैब में काम करती रही। ये सारे साइंटिस्टों के साथ जब हमने रिसर्च किया एक साल तो वी रियलाइज कि भारत के ऊपर एक तरह का बायो वॉर छेड़ा गया था। सब चाहते थे कि भारत वैक्सीन ना बना पाए और इस वॉर में जो सबसे बड़े जो दुश्मन थे हमारे वो अफसोस से मुझे कहना पड़ रहा है हमारे देश के बहुत सारे लोग थे जो किसी और के लिए पैसे लेके काम कर रहे थे। देन आई सेड कि उसके बावजूद एक कंट्री जहां कोई मेडिकल इंफ्रा नहीं था उसने वर्ल्ड की फास्टेस्ट एंड सेफेस्ट वैक्सीन बनाई तो ये बहुत इंस्पायरिंग स्टोरी है। मेरी तो आंसू ही नहीं रुकते सोच के इसके बारे में। तो आई सेड कि ये वॉर था इंडिया के अगेंस्ट और किस तरह चंद साइंटिस्टों ने और भारत के लोगों के हौसले ने किस तरह से हमें ये वॉर जिताया दिस स्टोरी मस्ट बी टोल्ड। इसलिए फिर उसका नाम पहले कुछ और रख रहा था फिर मैंने चेंज करके द वैक्सीन वॉर। ସେ କହିଛନ୍ତି ଯେ ଏହି ଯୁଦ୍ଧରେ ଯେଉଁମାନେ ସବୁଠାରୁ ବଡ଼ ଶତ୍ରୁ ଥିଲେ ସେମାନଙ୍କ ମଧ୍ୟରେ ଅନେକ ଲୋକ ଏପରି ଥିଲେ ଯେଉଁମାନେ ଆମ ଦେଶରେ ଥିଲେ, ସେମାନେ ଆଉ କାହାଠାରୁ ଅର୍ଥ ନେଇ ଏହି ଭାରତ ବିରୋଧୀ କାମ କରୁଥିଲେ। ଏହାପରେ ଆମେ ଦେଖିଲୁ ଯେ ଭାରତ ଭଳି ଦେଶ ଯେଉଁଠାରେ କୌଣସି ପ୍ରକାର ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନଥିଲା ସେହି ଦେଶ ସବୁଠାରୁ ଶୀଘ୍ର ନିରାପଦ ଭ୍ୟାକ୍ସିନ୍ ତିଆରି କରିବାରେ ସଫଳ ହେଲା। ଏହି ଫିଲ୍ମର ନାଁ ପୂର୍ବରୁ କିଛି ଭିନ୍ନ ଥିଲା, ହେଲେ ଏବେ ତା ନାମକୁ ପରିବର୍ତ୍ତନ କରି ଭ୍ୟାକ୍ସିନ୍ ୱାର ରଖାଯାଇଛି ବୋଲି ସେ କହିଛନ୍ତି। ଏହି ଫିଲ୍ମ ଆଗାମୀ 2023 ଅଗଷ୍ଟ ମାସ 15 ତାରିଖ ଦିନ ରିଲିଜ ହେବ। ଏହି ଫିଲ୍ମ 11 ଭାରତୀୟ ଭାଷାରେ ରିଲିଜ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।